କୁହାଯାଏ ଅନୁଭବ ହିଁ ନୂଆ କିଛି ଉଦ୍ଭାବନ କରିବାର ବାଟ ଦେଖାଏ। ବିନା ବିଦ୍ୟୁତରେ ରହିବାର ଅନୁଭବ ପୂଜାରିଣୀଙ୍କୁ ନୂଆ କିଛି ଉଦ୍ଭାବନ କରିବାର ଆକାଂକ୍ଷା ଯୋଗାଇଥିଲା। ପୂଜାରାଣୀ ବେହେରା ଭୁବନେଶ୍ୱର ବିଜେପି ନଗର ଅଧେଇଖାଲ ବସ୍ତିରେ ରୁହନ୍ତି। 2019 ବାତ୍ୟା ଫୋନି ସମୟରେ ଅନେକ ଦିନ ଧରି ବିନା ବିଦ୍ୟୁତରେ ରହିବାକୁ ପଡ଼ୁଥିଲା ବସ୍ତି ବାସିନ୍ଦାଙ୍କୁ। ବିନା ଆଲୁଅରେ ଜିଇଁବା କେତେ କଷ୍ଟକର ସେ ଅନୁଭବ କରିଥିଲେ। ତେଣୁ ସେ ବିଦ୍ୟୁତ ବିନା କିପରି ପଙ୍ଖା ଏବଂ ଲାଇଟ୍ ଚଳାଇ ହେବ ସେଥିପାଇଁ ପ୍ରୟାସ କରିଥିଲେ। ନିଜର ଜ୍ଞାନକୌଶଳକୁ ଲଗାଇ ଭଙ୍ଗା ସାଇକେଲରୁ ଉତ୍ପନ୍ନ କରିପାରିଥିଲେ ବିଦ୍ୟୁତ ଶକ୍ତି। ଆଉ ସେହି ଭଙ୍ଗା ସାଇକେଲରୁ ଏବେ ବୁଲୁଛି ପଙ୍ଖା ଏବଂ ଜଳୁଛି ଲାଇଟ୍। ଦେଖନ୍ତୁ କେମିତି ପୂଜା ଭଙ୍ଗା ସାଇକେଲରୁ ଉତ୍ପନ୍ନ କରିପାରୁଛନ୍ତି ବିଜୁଳି ଶକ୍ତି। ଆମେ ଫୋନି ବେଳେ ଯେଉଁ ମାସ ମାସ ଧରି ବହୁତ ହଇରାଣରେ ଥିଲୁ, ମାନେ ଲାଇନ୍ ଆସୁନଥିଲା କି ଫ୍ୟାନ୍ ବି ଲାଇନ୍ ଫ୍ୟାନ୍ ନହେଲେ ଚଳିବ, ଲାଇନ୍ ତ ଦରକାର ନା ଅନ୍ଧାରରେ ଏତେ। ସେଥିପାଇଁ ସେତେବେଳେ ଆମେ ଫୋନିରେ ବହୁତ ହଇରାଣ ହେଇଥିବାରୁ ମ୍ୟାମ୍ଙ୍କର ଆଉ ମୋର ମୁଁ ମ୍ୟାମ୍କୁ କହିଲା ପରେ ଆମେ ଏଇ ପ୍ରୋଜେକ୍ଟଟା ବନେଇଲୁ। ଗୋଟିଏ ଭଙ୍ଗା ସାଇକେଲ ଆଉ ଗୋଟିଏ ଭଙ୍ଗା ସାଇକେଲ କ୍ଲାଙ୍କଠାରୁ 25 ଚକା ପର୍ଯ୍ୟନ୍ତ ଅଂଶ ଗୋଟେ କାଟିକି ଗୋଟେ ପଟା ଲଗେଇଲୁ। ତାପରେ ଗୋଟେ ଲୁହା ରଡ୍ ସାହାଯ୍ୟରେ କ୍ଲାଙ୍କ ଆଉ ହୁଇଲ୍କୁ ଜଏଣ୍ଟ କଲୁ। ପରେ ଗୋଟେ ଅଦରକାରୀ ଫ୍ୟାନ୍ ନେଲୁ, ଆଉ ଗୋଟେ ଲାଇଟ୍ ନେଲୁ, ଆଉ ଗୋଟେ ଡାଇନାମୋ ଡିସି ମଟର ନେଲୁ। ସମସ୍ତେ ଜାଣିଛନ୍ତି ଯେ ଡାଇନାମୋ ଡିସି ମଟରରେ 2ଟି ଚୁମ୍ବକ ପରସ୍ପର ପ୍ରତି ଆକର୍ଷିତ ହୋଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରନ୍ତି। ତ ଆମେ ଏଠି ଶାରୀରିକ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ, ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପ୍ରୟୋଗ କରିବା। ପୂଜାଙ୍କୁ ଏଥିପାଇଁ ସାହାଯ୍ୟ କରିଥିଲେ ତାଙ୍କର ଶିକ୍ଷକ। କେମିତି ଶାରୀରିକ ଶକ୍ତିକୁ ଆମେ ଯାନ୍ତ୍ରିକ ଶକ୍ତିରେ ପରିଣତ କରି ସେଥିରୁ ବିଦ୍ୟୁତ ଉତ୍ପାଦନ କରିହେବ ସେ ନେଇ ପୂଜାଙ୍କୁ ଏହି ଉପାୟ ଦେଇଥିଲେ ତାଙ୍କ ସ୍କୁଲ ଶିକ୍ଷକ। ତାପରେ ସେ ଏକ ଭଙ୍ଗା ସାଇକେଲ ଏବଂ ଡାଇନାମିଟର ଲଗାଇ ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିଥିଲେ। ଜଳିଥିଲା ଲାଇଟ୍ ଏବଂ ଫ୍ୟାନ୍। ଆଗକୁ ସେହି ବିଦ୍ୟୁତକୁ କେମିତି ସଞ୍ଚୟ କରିହେବ ସେଥିପାଇଁ ଲାଗିଛନ୍ତି ପୂଜା। ସମସ୍ତେ କିଛି ଶାରୀରିକ ପରିଶ୍ରମ କଲେ ମଧ୍ୟ ଅଦରକାର ସମୟରେ, କିଛି କାର୍ଯ୍ୟ ନଥିବା ସମୟରେ ଯଦି ଆମେ କିଛି ଶାରୀରିକ ପରିଶ୍ରମ କରିପାରିବା ତାହେଲେ ଆମେ କିଛି ଶକ୍ତି ସଞ୍ଚୟ କରିକି ଇନଭର୍ଟରରେ ଲୋଡ଼୍ କରିପାରିବା ଆଉ ଏହାକୁ ଅସମୟରେ ଆମର କାର୍ଯ୍ୟରେ ଲଗାଇ ପାରିବା। ସିଟି ମହିଳା ମହାବିଦ୍ୟାଳୟରେ ଯୁକ୍ତ 2ରେ ପଢ଼ୁଛନ୍ତି ପୂଜାରାଣୀ। ଏହି ଉଦ୍ଭାବନ ପାଇଁ ପୂଜାଙ୍କୁ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।